ସକାଳୁ ମଧ୍ୟ ଆମେ ଯେଉଁ ଚିତ୍ର ଦେଖୁଥିଲେ ଓଡ଼ଗାଁର ଯେଉଁ ପ୍ରସିଦ୍ଧ ରଘୁନାଥଜୀଙ୍କ ପୀଠରୁ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଏଠି ସୁଅ ଛୁଟିଛି ଏବଂ ସାରା ଓଡ଼ଗାଁ ଶ୍ରୀରାମୟ ହୋଇଉଠିଛି ଏବଂ ଲୋକମାନଙ୍କ ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ସାରା ଓଡ଼ଗାଁ ଅଞ୍ଚଳ। ତେବେ ଶ୍ରଦ୍ଧାଳୁମାନଙ୍କେ ସକାଳୁ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଏଠି ପ୍ରଭୁ ରଘୁନାଥଜୀଙ୍କ ଦର୍ଶନ କରିଛନ୍ତି ଏବଂ ଆଜିଠାରୁ ଯେଉଁ କାର୍ଯ୍ୟକ୍ରମ ରାମନବମୀ ଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି କିଭଳି ଭାବରେ ଲୋକଙ୍କର ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି ରାମନବମୀରେ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ଓଡ଼ଗାଁବାସୀ ହିସାବରେ କେତେ ଆପଣ ଆଜି ଏଇ ଯେଉଁ ପ୍ରଭୁଙ୍କ ଜନ୍ମଦିନ କେତେ ଖୁସିର ସହକାରେ ପାଳନ କରିବେ? ସର୍ବପ୍ରଥମେ ମୁଁ ଜୟଶ୍ରୀରାମ କହି ମୋର ଆରମ୍ଭ କରିବି। ଦେଖନ୍ତୁ, ସ୍ୱର୍ଣ୍ଣକଳସ କ୍ଷେତ୍ର ଭାବେ ପରିଚିତ ଓଡ଼ଗାଁ, ଆମ ରଘୁନାଥଜୀଙ୍କର ସ୍ୱତନ୍ତ୍ର ମହାତ୍ମ୍ୟ ରହିଛି। ବିଶେଷ କରି ମାନସିକଧାରୀ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, କେବଳ ଏଇ ରାମନବମୀ ନଅ ଦିନ ନୁହଁ, ବର୍ଷ ତମାମ ଏଠି ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ। ଅନ୍ୟପକ୍ଷେ ରାମ ଜନ୍ମ କହିବା ଏବଂ ସୀତା ହେବା ହେଉ ଅବା ଲଙ୍କାପୋଡ଼ି ଉତ୍ସବ ଯେଉଁ କୁହାହେଉଛି, ସେଠି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ବିଶେଷ କରି ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ବିଶ୍ୱାସ ରହିଛି, ଯେଉଁଭଳି ମାନସିକ ସେମାନେ କରନ୍ତି ରଘୁନାଥଜୀଙ୍କ ନିକଟରେ, ନିଶ୍ଚିତ ଭାବେ ତାହା ପୂର୍ଣ୍ଣ ହୋଇଥାଏ ଏବଂ ଫଳପ୍ରାପ୍ତି ହୋଇଥାଏ। ସକାଳୁ ସକାଳୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କ ଜନ୍ମଦିନରେ କ'ଣ ମାଗିଲେ? ମା ଜୟ ଶ୍ରୀରାମ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ଅନାଥାୟ ସୀତାୟ ପତେ ନମଃ। ପ୍ରଥମେ ଆମର ପ୍ରଭୁ ରାମଚନ୍ଦ୍ର, ତାଙ୍କର ଭାଇ ଲକ୍ଷ୍ମଣ ଏବଂ ତାଙ୍କର ଧର୍ମପତ୍ନୀ ମା ସୀତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ହେଉଛି ପବିତ୍ର ରାମନବମୀ, ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଏହା ମହାଧୁମଧାମରେ ପାଳନ କରାଯାଉଅଛି ଏବଂ ଏହି ରଘୁନାଥ କ୍ଷେତ୍ର ଏବଂ ସ୍ୱର୍ଣ୍ଣକଳସ କ୍ଷେତ୍ର ଓଡ଼ଗାଁ ଶ୍ରଦ୍ଧାଳୁମାନଙ୍କର ଭକ୍ତିରେ ପରିପୂର୍ଣ୍ଣ ହୋଇଯାଏ ଏହି ନଅ ଦିନ। ଏହି ନଅ ଦିନ ଭକ୍ତମାନେ ଭକ୍ତମାନଙ୍କର ସୁଅ ଛୁଟେ ଏବଂ ସମସ୍ତ ମାନସିକ ଧାରୀଙ୍କର ମାନସିକ ପୂରଣ ହୋଇଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କୁ ସଫଳତା ପ୍ରଦାନ କରନ୍ତି ଏବଂ ଏହା ଗୋଟିଏ ମାନେ ଲୋକଙ୍କର ମାନସିକ ଯେଉଁଟା ଅଛି ମାନସିକତା ସେଇଟା ମଧ୍ୟ ପୂରଣ ହୋଇଥାଏ। ମୋର ବି ନିଜର ପ୍ରତ୍ୟକ୍ଷ ଅନୁଭୂତି, ମୋର ବି ବହୁତ ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚରଣାମୃତରେ ବହୁତ ସଫଳ ହୋଇଛି ମୋର ମାନସିକ। ମୁଁ ଏତିକି କହି ମୋର ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଭକ୍ତଙ୍କର ଯେଉଁ ଶ୍ରଦ୍ଧା ରହିଛି ଏବଂ ମାନସିକ ରହିଛି, ମାନସିକ ମଧ୍ୟ ପୂରଣ ହୁଏ ଏଇ ନଅ ଦିନାତ୍ମକ ଯାତ୍ରାରେ। କ'ଣ କହିବେ, ଯେଉଁ ପ୍ରଭୁ ରଘୁନାଥଜୀଙ୍କର ବିଶେଷ ସ୍ୱତନ୍ତ୍ରତା ରହିଛି ଏବଂ ପୌରାଣିକ ଲୋକ କଥା ମଧ୍ୟ ରହିଛି ପ୍ରଭୁ ରଘୁନାଥଜୀଙ୍କୁ ନେଇ, କ'ଣ କହିବେ? ହଁ, ଓଡ଼ଗାଁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଦ୍ୱିତୀୟ ଶ୍ରୀକ୍ଷେତ୍ର। ବୈଦିକ ଶାସ୍ତ୍ରକୁ ବୈଜ୍ଞାନିକ ବିଶ୍ଳେଷଣ କ୍ରମରେ କୁହାଯାଇଛି ଯେ ଆନୁମାନିକ ଖ୍ରୀଷ୍ଟପୂର୍ବ 5114 ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଜନ୍ମସ୍ଥାନ ଲାଗି ଅଯୋଧ୍ୟା ହେଉଛି ଅବତାର ପୂଜାର ପ୍ରଥମ ଶ୍ରୀକ୍ଷେତ୍ର ଏବଂ ଯେହେତୁ ଓଡ଼ଗାଁ ପ୍ରଭୁ ଶ୍ରୀରାମଙ୍କର ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ସୁବର୍ଣ୍ଣକଳସୀ କ୍ଷେତ୍ର। ଏଇଠି ତୃତୀୟ ଯୁଗରେ ଅତ୍ରିମୁନିଙ୍କର ଆଶ୍ରମ ଥିଲା ଏବଂ ଅତ୍ରିମୁନିଙ୍କର ଆଶ୍ରମ ଉପରେ ରତ୍ନ ସିଂହାସନରେ ଶାନ୍ତ ବନବାସୀ ବେଶରେ ପ୍ରଭୁ ରାମଚନ୍ଦ୍ର ପୂଜା ପାଉଛନ୍ତି। ତେଣୁ ଆଜି ସମଗ୍ର ବିଶ୍ୱର କୋଣେ ଅନୁକୋଣରେ ଯେତେ ସବୁ ରାମଭକ୍ତ ଅନୁଗାମୀମାନେ ଅଛନ୍ତି, ପ୍ରଭୁଙ୍କର 7138ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ଉତ୍ସବ ମୁଖ୍ୟର ହୋଇପଡ଼ିଛି ଆଜି ଓଡ଼ିଶାର ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଅଞ୍ଚଳ। ପ୍ରଭୁ ରଘୁନାଥଙ୍କୁ ବିପୁଳ ସଂଖ୍ୟାରେ ଭକ୍ତମାନେ ଉତ୍ସାହ ଉଦ୍ଦୀପନାର ସହ ପୂଜାର୍ଚ୍ଚନା କରି ଚାଲିଛନ୍ତି ଏବଂ ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତେଣୁ ଓଡ଼ଗାଁ ରଘୁନାଥ ମନ୍ଦିର କେବଳ ଅତ୍ରିମୁନିଙ୍କ ଆଶ୍ରମ ଲାଗି ନୁହେଁ, ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତିଯୋଗ୍ୟ କବି ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରଭୁ ରଘୁନାଥଙ୍କ ପୀଠରେ ରାମତାରକା ମନ୍ତ୍ର ଜପ କରି 52 ଖଣ୍ଡ ପୁସ୍ତକ ରଚନା କରିଯାଇଛନ୍ତି, ସେଥିରୁ ଅଲରେଡ଼ି 36 ଖଣ୍ଡ ପ୍ରକାଶିତ ହୋଇଛି ଏବଂ ଆଉ ଅବଶିଷ୍ଟ 22 ଖଣ୍ଡ ପାଣ୍ଡୁଲିପି ଆକାରରେ ରହିଛି। ପୁଣି ନୟାଗଡ଼ର ଏଇ ଓଡ଼ଗାଁ ରଘୁନାଥ ମନ୍ଦିର 2ଟି ପର୍ଯ୍ୟାୟରେ ହୋଇଥିଲା, ବିନାୟକ ସିଂ ମାନ୍ଧାତାଙ୍କ ଅମଳରେ ଆରମ୍ଭ ହୋଇ ନାରାୟଣ ସିଂ ମାନ୍ଧାତାଙ୍କ ସମୟରେ ଶେଷ ହୋଇଯାଇଥିଲା ଏବଂ ମନ୍ଦିରର ପ୍ରକୃତ ତାରିଖ ହେଉଛି 1866-1905। ରାଜା ନାରାୟଣ ସିଂ ମାନ୍ଧାତା ରାଜପୁତ୍ର ରାମଚନ୍ଦ୍ରଙ୍କୁ ରାଜକୀୟ ସମ୍ମାନ ଦେବା ଉଦ୍ଦେଶ୍ୟରେ
ମନ୍ଦିର ଚୂଡ଼ାରେ ତିନି ଗୋଟି ସୁବର୍ଣ୍ଣ କଳସ ସ୍ଥାପନ କରିଯାଇଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଏବଂ ବିଶ୍ୱସ୍ତରରେ ଜାଜିଲ୍ୟମାନ ଅବସ୍ଥାରେ ରହିଛି। तेणु निश्चित भाव में इस संपर्क में आलोचना करवा आप तो देखुले कि भाव में ओडगार महात्म्य कथा आज प्रभु 7138 जन्म जयंती पालन करुंट ओडगार रघुनाथ संपर्क में आप सविशेष तथ्य सूचना देते सूचना पाते आम प्रतिनिधि शिवराम महापात्र जोड़ी होते संपर्क में अधिक आलोचना करते आम सहित अधिक आलोचना करने राउरकेलू आम प्रतिनिधि सस्मिता साहू रोचान और रेढ़ाखोल आम प्रतिनिधि कालुचरण रोचान से भाई कुचिंडार सौम्यरंजन धल उपस्थित रोचान प्रथम रेढ़ाखोल को कालुचरण आपण जी किभली भाव से रामनवमी पालन कौन परिवेश रही आज गाँ टू सहर सबुआड़े उत्सवमय परिवेश राम जन्म खूब धूमधाम पालन भक्त माने उपवास व्रत ग्रहण करछन्ति आपण के मंदिर अच्छा सेठारे किभली भाव में परिवेश रही टिके सूचना दियंतु। रश्मिरंजन आपन जमती कहिले आज गाँ ठू पूरा सहर पर्यंत सबुठ उत्सव माहौल देखा मिले केउटना केउठी एबे चतुर्पाश मध्य जय श्री राम ध्वनि प्रकम्पित हो गुंजरित हो रही रेढ़ाखोल रघुनाथ जी मंदिर जो आयोजन कर स्वतंत्र पूजार्चना आयोजन कर रघुनाथ जी मंदिर दृश्य पूरा जो ठाकुर अर्थात प्रभु श्रीरामचंद्र लक्ष्मण माता सीतांर जो प्रतिमूर्ति रही प्रतिमूर्ति को जेहेतु पूरा किसी समय पर द्वार फिटो तापर भक्त मान दर्शन व्यवस्था रही किंतु ता पूर्व मुझक देखा दृश्य मंदिर परिसर भितर अनेक किसी पूजा अर्चनार कार्यक्रम करा जाई छी आउ किसी समय पर प्रभु नीतिकांति संपन्न शेष होगा द्वार फिटो प्रभु को अलंकार पूरा सुसज्जित कर प्रभु को आज भिन्न भिन्न प्रकार सजे दिज्व भक्त मैंने आज प्रभु को अति निकट दर्शन करेंगे जो सौभाग्य अर्जन करेंगे जेहेतु रामनवमी विशेष भाव राम मंदिर गुड़िक चलचंचल रही भक्त मान भर उत्साह देखा मिली आम सहित पूजक मान भी रही प्रतिक्रिया पंडित मान भी रही जो मैंने कि दिन तमाम पूजा अर्चना करेंगे प्रभु श्री रामचंद्र रामचरित मानस पठन तो या पूरा व्यवस्था करमती रही आज माहौल जे पूजार्चना स्वतंत्र रीतिनीति कौन रही कौन पूजार्चना दिन तमाम आज साढ़े दसटा पूजा आरंभ हम ठाकुर पूजा मंडप को आसबे पूजा मंडप को आसबे आसे पूजार्चना हम आज नवदिन पर्यंत पूजा चलो ठाकुर श्रीराम नवमी अष्टम दिवस श्रीराम मंदिर परिसर में अष्टप्रहरी नाम यज्ञ भी हम से 24 तारीख दिन कलश दिवास अच्छी 25 तारीख दिन यज्ञ हम 26 तारीख दिन सकाल 6 घटिया पूर्णाहति पड़ो श्रीराम महाप्रु संध्या श्रीराम महाप्रु दिवा 12 घटिया समय अभिषेक हो सिंहासन को प्रत्यागमन करेंगे जे ठाकुर को दर्शन करने प्रभु रामचंद्र को दर्शन करने व्यवस्था कौ समय भक्त मैंने केत प्रभु को दर्शन करेंगे सिंहासन प्रभु को दर्शन करें 11:30 पर दर्शन करें कारण 10:30 पूजा स्टार्ट आरंभ हम तापर 11:00 मध्य पूजा आरंभ चलती ठाकुर को दर्शन करेंगे पूजा महापुरुष माघ स्नान हो होम हो पुराण पुराण तुलसी रामायण पुराण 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 पाठ आरंभ हम जे वास्तव में भक्त मान जब प्रभु को दर्शन करने आसवे जो प्रभु वर्तमान के पर्यंत नीति नीति गला आते समय लगे प्रभु को दर्शन करने भक्त मान प्रभु को दर्शन करने साढ़े 10:30 मध्य दर्शन करें ठाकुर पड़ पड़ जाए पूजार्चना है जी दर्शन करेंगे कत वर्ष धरिक जगह प्रभु रामचंद्र ये रामनवमी पूजार्चना कर प्राय 80-90 वर्ष है पूजा राम मंदिर पूजा चली एवं आम्भे पूजा करुचु 71 मसीह आम्भे पूजा कर निश्चित भाव रश्मिरंजन ये आपन को दृश्य देखाऊँगी पूरा मंदिर को सजे दि जाऊँगी आज जेहेतु मर्यादा पुरुष प्रभु रामचंद्र जन्मतिथि। जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।